ଲଘୁଚାପ ଯୋଗୁଁ ବର୍ତ୍ତମାନ ଅଶାନ୍ତ ହୋଇ ଉଠୁଛି ସମୁଦ୍ର। ଜଗତସିଂହପୁର ଜିଲ୍ଲା ଯେଉଁ ଏରସମା ରହିଛି ଶିଆଳି ବେଳାଭୂମି, ପର୍ଯ୍ୟଟକମାନେ ଆସନ୍ତି ଏ ବେଳାଭୂମି ବୁଲିବାକୁ ଏବଂ ଏହି ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବା ଜାଣିବା ପାଇଁ ଦେଖିବା ପାଇଁ ଗୋଟେ ଭ୍ୟୁ ଟାୱାର ପ୍ରଶାସନ ତରଫରୁ ନିର୍ମାଣ କରାଯାଇଥିଲା, କିନ୍ତୁ 2005ରେ ଏ ଭ୍ୟୁ ଟାୱାର ଶୁଭ ଦିଆଯାଇଥିଲା, 2009ରେ ଶେଷ ହୋଇଥିଲା। ସେତେବେଳକୁ ଯେତେବେଳେ ଆରମ୍ଭ ହୋଇଥିଲା 100 ମିଟର ଦୂରରେ ସମୁଦ୍ର ହୋଇଥିଲା, ଏବେ ବର୍ତ୍ତମାନ ଆସିକିରି ଭ୍ୟୁ ଟାୱାର ପାଖରେ ସମୁଦ୍ର ଜୁଆର ମାଡ଼ ହୋଇକିରି ଭ୍ୟୁ ଟାୱାର ଚଟାଣ ଫାଟିକିରି ଭୟ ବର୍ତ୍ତମାନ ବିପଦ ସଂକଳ ଅବସ୍ଥା ଚାଲିଗଲାଣି। ଭ୍ୟୁ ଟାୱାର ଆମ ପାଖରେ ପଚାରି ବୁଝିବା ଯେ ଯେଉଁ ସମୟରେ ଏ ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା ସେତେବେଳେ ସମୁଦ୍ର କେଉଁଠି ଥିଲା, ବର୍ତ୍ତମାନ ସମୁଦ୍ର କେଉଁ ସ୍ଥାନରେ ପହଞ୍ଚିଗଲି। ସମୁଦ୍ର ଥିଲା ବହୁତ ଦୂରରେ ଥିଲା, ସମୁଦ୍ର ଜଙ୍ଗଲ ଭିତରେ ଏତେ ଟୁରିଷ୍ଟ ଘରଟା ଜଙ୍ଗଲ ଭିତରେ ହେଇଥିଲା। ଆମର ନିମାଇ ବାବୁ ଥିଲେ ଆଉ ଦାମ ବାବୁ ଥିଲେ, ମୋର ଘର ସ୍ୱାଇଁ ଥିଲେ ଆଉ ତାଙ୍କରି ମାନେ ସବୁ ଇଏ କରିକିରି ଘରଟାକୁ ତିଆରି କରିଥିଲା। ଏବେ ଯେଉଁ ଅବସ୍ଥା ହେଲାଣି ସେ ଘର ଟୁରିଷ୍ଟ ଘରଟା ପଡ଼ିବା ଉପରେ ହେଲାଣି, ତା ମୂଳରେ ପାଣି ବାଜୁଛି, ଲହଡ଼ା ବାଜୁଛି। ଏଇ ଯେ ଲଘୁଚାପ ହେଲା 2 ଦିନ ପୁରା ଲହଡ଼ା ମାରିକିରି ଘର ପଡ଼ିବା ଉପରେ ଅବସ୍ଥା ହେଲାଣି, ଏଭଳି ଅବସ୍ଥା। ଆଉ ତ କିଏ ଦେଖୁଛନ୍ତି କ'ଣ କରୁଛନ୍ତି ଆମେ ତ ଜାଣୁନୁ, ଆମ ଘର ଏଇଠି ଶିଆଳି। ଆଉ ଦୂରଟା ଥିଲା ତ ବହୁତ ଦୂରରେ, ଆମେ ସବୁ ମକର ମେଳା କରିଥାଉ, ପ୍ରାୟ ଅଧକୋଶ ଦୂରରେ ଥିଲା ସମୁଦ୍ର, କିନ୍ତୁ ଘରଟା ହେଲା ବେଳେ ପ୍ରାୟ 50 କିଲୋ ଇଏ 50 ଇଏରେ ଥିଲେ, ଦୂରରେ ଥିଲେ, ବହୁତ ଦୂରରେ ଥିଲେ, ଜଙ୍ଗଲ ଭିତରେ ଘରଟା ହେଇଥିଲା। ଆଉ ଆମ ପାଖରେ କିଛି ଅଛି ପ୍ରତିକ୍ରିୟା ନାମ ନେବା ଯେ ଆପଣଙ୍କ ଏଇ ଅଞ୍ଚଳରେ କେତେ ପାଣି ଯେଉଁଭଳି ମାଡ଼ି ଆସୁଛି, ଭ୍ୟୁ ଟାୱାରରେ ବର୍ତ୍ତମାନ ବିପଦଜନକ ଅବସ୍ଥାରେ ପହଞ୍ଚିଲାଣି, କେଉଁ କେଉଁ ଗାଁ ପାଖାପାଖି ଅଛି ସବୁ? ଏ ଗାଁ ଅଛି ଶିଆଳି ଗାଁ, ରାମତର ଗାଁ, କଳାବେଦୀ ଗାଁ ଏବଂ ପଦମପୁର ଗାଁ, ଏସବୁ ଗାଁ ଉପରେ ସମସ୍ତେ ସବୁ ଡରିଲାଣି, ମାନେ ଇଚ୍ଛା ଆଉ ରହିବା ଭଳି ଅବସ୍ଥାରେ ନାହିଁ। ଯାହା କରିବ ତୁମେ ସବୁ ଯାହା କରିବ ନାହିଁ, ଯେତେବେଳେ ପାଣି ଆସୁଛି ଆପଣ ସବୁ ଦେଖୁଛନ୍ତି ପାଣି ଯେତେବେଳେ ଆଗରୁ କେତେ ଥିଲା, ଏବେ ତ ଆସି ଭ୍ୟୁ ଟାୱାର ପହଞ୍ଚି ମାଡ଼ ମାନେ ଅବସ୍ଥା ବର୍ତ୍ତମାନ ପାଣି ଭିତରକୁ ପଶୁଥିଲା, ପାଣି ସମୁଦ୍ର ଥିଲା ଯେଉଁଟା କିନ୍ତୁ ସେ ଜଙ୍ଗଲକୁ ସେ ଘରଟା ହେଇଥିଲା, ଏଭଳି ପରିସ୍ଥିତି ହେଇଥିଲା। ଆଚ୍ଛା, ଏଇ ଯେଉଁ ପାଣି ମାଡ଼ ହେଉଛି ବଲମନ୍ଦ ହେଉଛି, କୌଣସି ସରକାରୀ ସ୍ତର ହେଉ କି ପ୍ରଶାସନ ସ୍ତର ହେଉ କ'ଣ ଆସନ୍ତି କେବେ ଦେଖୁଛନ୍ତି ବନ୍ଧ ବାଲି ବସ୍ତା ପଡ଼ିଥିଲା କ'ଣ ଅବସ୍ଥା ହେଲାଣି ବୋଲି? ସରପଞ୍ଚ ଆସିଥିଲେ ଆଉ ମଧ୍ୟ ଆସିଥିଲେ ଆମର ସେଗୁଡ଼ା ଆଉ ଇଆକୁ କ'ଣ କରିବି କିଛି କରିପାରିବି, ଯାହା ବି ସେଠି ଆଲୋଚନା କରିବି। ଆମ ପାଖରେ ଦେଖିବେ ଯେଉଁମାନେ ପର୍ଯ୍ୟଟକମାନେ ବାହାରୁ ବୁଲିବାକୁ ଆସୁଥିଲେ ସେମାନେ ଯେଉଁମାନେ ଆସି ଦେଖୁଛନ୍ତି ଭ୍ୟୁ ଟାୱାର ଉପରେ ଯେବେ ଭୟଭୀତ କରୁଛନ୍ତି, କାରଣ ଯେହେତୁ ଭ୍ୟୁ ଟାୱାର ତଳ ଚଟାଣ ଫାଟିଗଲାଣି, ବର୍ତ୍ତମାନ ବିପଦଜନକ ଅବସ୍ଥା ଚାଲିଲାଣି ଭ୍ୟୁ ଟାୱାର, ଯେଉଁମାନେ ସେମାନେ ଉପରୁ ଯାଉନାହାନ୍ତି ତଳ ବନ୍ଧ ପାଇଁ ଠିଆ ଭୟଭୀତ ଅବସ୍ଥା ହେଲେଣି, ମାନେ ପର୍ଯ୍ୟଟକ ଧୀରେ ଧୀରେ ହ୍ରାସ ପାଉଛି ଏ ଶିଆଳି ମାନେ ବେଳା ବୁଲିବାକୁ ଆସିଲା ବେଳକୁ। ଆମ ପାଖରେ ଅଛି ପଚାରିବା ଯେ ଆପଣଙ୍କର ଗୋଟେ କାଲି ପ୍ରୋଗ୍ରାମ ବି ରହିଛି, କ'ଣ ରହିଛି, କ'ଣ ରହିଛି ଆପଣଙ୍କର କାର୍ଯ୍ୟକ୍ରମ ରହିବ ସେଥିରେ? ମୋ ଘର ଏଇଠି, ମୁଁ ଚନ୍ଦନ କୁମାର ପଟ୍ଟନାକ ଜଣେ ସମାଜସେବୀ ହିସାବରେ ଦେଖୁଛନ୍ତି ଶିଆଳି ବେଳାଭୂମି ଅକାଳ ଜଳରାଶିରେ ପରିପୂର୍ଣ୍ଣ ହେବାକୁ ବସିଲେ ଆମ ସମୁଦ୍ର ଆ ଭିତରକୁ ଆମ ଗାଁ ଆମ ଅଞ୍ଚଳ ବସିବାକୁ ହେଲାଣି। ସରକାରଙ୍କର ଆଖି ଦୃଷ୍ଟିଆ, ଆମର ସାମ୍ବାଦିକ ଭାଇମାନେ ଆଖି ଦୃଷ୍ଟିଆ କରୁଛନ୍ତି କିନ୍ତୁ କର୍ଣ୍ଣପାତ କରୁନାହାନ୍ତି ସରକାର। ଆମେ ଯେତେବେଳେ ସମୁଦ୍ର ଆ ଭିତରେ ପଶିବୁ ସରକାର ସେତେବେଳେ ଅନୁଭବ କରିବୁ। ଯେଉଁ ଆପଣଙ୍କ ରହିଛି ଭ୍ୟୁ ଟାୱାର ଯେଉଁ ବର୍ଷ ମାନେ ଭୟ ବିପଦନ ଅବସ୍ଥା କରୁଛନ୍ତି, ସେମାନେ ଏଇ ଅଞ୍ଚଳର କେଉଁ କେଉଁ ଗାଁ ବା କେଉଁ କେଉଁ ଅଞ୍ଚଳ ବ୍ୟସ୍ତରେ ପାଣି ପାଖାପାଖି ମାନେ ଗାଁ ଆଡ଼ୁ ମାଡ଼ି ଯାଉଛନ୍ତି? 5ଟି ପଞ୍ଚାୟତ ପାଖାପାଖି 12,000 ଗ୍ରାମବାସୀ ଏଥିରେ ଜଡ଼ିତ ଅଛନ୍ତି, ବା ସାହାଡ଼ାବେଦୀ, ଶିଆଳି, ରାମତରା, ଗଡ଼ ହରିଶପୁର, ଗଡ଼ ବିଶୁନପୁର, ଏମିତି କଳାବେଦୀ ଅନେକ ଗାଁ ରହିଛି ଜଳମଗ୍ନ ଅବସ୍ଥାରେ। କାଲି ଆମର ମଧ୍ୟ ମୋର ଆଜି ନନ୍ଦିଘୋଷ ଚ୍ୟାନେଲ ତରଫରୁ ମୁଁ ଜଣେ ସମାଜସେବୀ ହିସାବରେ ଜଗତସିଂହପୁର ଜିଲ୍ଲାର ଯେତେକ ସମାଜସେବୀ ଅଛନ୍ତି ବା ବୁଦ୍ଧିଜୀବୀ ଅଛନ୍ତି, ଆସନ୍ତା କାଲି ଆମର ଇଏ ରହିବ, ପ୍ରତିବାଦ ରହିବ। ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆପଣମାନେ ଆସି ଶିଆଳିରେ ଆନ୍ଦୋଳନ କରିବେ, ଆମର ଏହା ଆହ୍ୱାନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦୃଷ୍ଟି କରିବା ପାଇଁ ଆମର ଶିଆଳି ବେଳାଭୂମି ପାଇଁ। ଏତିକି କାଲିର କାର୍ଯ୍ୟକ୍ରମ କ'ଣ ରହିଛି, କ'ଣ ରହିବ ଆମର ଯେଉଁ ରହିଛି ପଥରବନ୍ଧ ଯେଉଁ ସାଗର ମେଳା ପ୍ରକଳ୍ପ ରହିଛି, ସମୁଦ୍ର ଉପକୂଳରୁ 20 କିମି ଦୂରରେ କାହିଁକି ଇଏ କାହିଁକି ହେବ? ଆମେ କ'ଣ ଜଳମଗ୍ନରେ ଶେଷ ହୋଇଯିବୁ କି? ସମୁଦ୍ର ଉପକୂଳରୁ 20 କିଲୋମିଟର ଦୂରରେ ଏ ବନ୍ଧ କରାଯିବ, ଏଇ ଏଇ ଅବସ୍ଥାରେ କାଲି ଆମର ଏଇ ମିଟିଂ ରହିଛି। ଆମର ଏହା ସମାଜ ଶୁଣୁଥିଲେ ଯେ କାଲି ତାଙ୍କର ଏଇ ଯେଉଁ ସମୁଦ୍ର ଯେହେତୁ ଜୁଆର ମାଡ଼ିଯାଉଛି ଉପକୂଳ ଆଡ଼କୁ ମାଡ଼ିଯାଉଛି, ଆଖପାଖ ଗାଁଙ୍କର ଯେଉଁମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ସନ୍ଧ୍ୟା ହେଲେ ସମସ୍ତଙ୍କର ଏଇ ସମୁଦ୍ର ଗର୍ଜନରେ ସମସ୍ତେ ଆତଙ୍କିତ ହେଇ ପଡ଼ୁଛନ୍ତି, କାରଣ ଯେହେତୁ ଅନ୍ଧାର ହେଇଯାଉଛି ସମୁଦ୍ର ମାଡ଼ି ଆସୁଛି କି, ତ ଏ ଭୟଭୀତ ସମସ୍ତ ମନେ ରହିଛି। ଆମର ଯେ ପର୍ଯ୍ୟଟକ ଆସୁଥିଲେ ବାହାରୁ, ସେ ପୂର୍ବରୁ ଆସୁଥିଲେ, ଏବେ ବି ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କ ଅଞ୍ଚଳ? ଆମେ ତ ଗୋଟେ ସ୍ଥାନୀୟ ବାସିନ୍ଦା, ଆମେ ଆସୁଛୁ
ଆବଶ୍ୟକତା ହେଇପଡ଼ିଛି ସିଆଳି ଭିୟୁ ପଏଣ୍ଟରୁ ଦୀପ୍ତିମାନ୍ତି।